ଭୁବନେଶ୍ୱର 13/11/2022 ତାରିଖ ସ୍ଥାନୀୟ ଜୟଦେବ ଭବନ ଠାରେ ରାଜଧାନୀ କଳା ନିକେତନ ୟୁନିଟ 8 ଭୁବନେଶ୍ୱର ଓଡ଼ିଶାର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଗୀତ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମାନନୀୟ କର୍ପୋରେଟର ଶ୍ରୀମତୀ ସମିତା ମହାନ୍ତି, ବିଶିଷ୍ଟ ସାମ୍ବାଦିକ ତଥା ସମାଜସେବୀ ଶ୍ରୀଯୁକ୍ତ ଚୌଧୁରୀ ଅମିତାଭ ଦାସ, ସମାଜସେବୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବିଶ୍ୱାଳ, ସମାଜସେବୀ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ମହନ୍ତ ଯୋଗଦେବା ସହିତ ପ୍ରଫେସର ବୀରବର ଜେନାଙ୍କ ପରିଚାଳନାରେ ନୂତନ ପ୍ରତିଭା କଳାକାରମାନଙ୍କୁ ନେଇ ଗୀତ ନୃତ୍ୟ ପରିବେଷଣ କରାଯାଇଛି ଏବଂ ଶେଷରେ ସଭାପତି ଶ୍ରୀଯୁକ୍ତ ଲେଲିନ ଲେଙ୍କା ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭଏସ୍ 24।